ଦେଖନ୍ତୁ କେମିତି ଅଙ୍ଗନବାଡ଼ି ଯିବନି ବୋଲି କହୁଛି ମୁଁ ଏ ଡ୍ରେସ୍ଟା ପିନ୍ଧିକି ଯିବିନି, କାଲି ଏଇଟା ମିଳିଲା ଆଣିଲା କହୁଛି ଏଇଟା ମୁଁ ପିନ୍ଧିକି ଯିବିନି, କହୁଛି ମୁଁ ଦେଟା ଏଇଟା ପିନ୍ଧିବି ତାହେଲେ ଯିବି। ଫ୍ରେଣ୍ଡ ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ସଦାବେଳେ ସେମିତି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି 9:00, ତ ସକାଳୁ ସକାଳୁ ଆଜି ଗାଧପାଧ ସବୁ ସରିଯାଇଛି। ଏବେ ମଧ୍ୟ ରୋଷେଇ ବି ମୁଁ କରିସାରିଲିଣି, ମୁଁ କରିସାରିଲି ମାନେ ଅଧାଅଧି କରିସାରିଛି। ତ ଭାତ ବସେଇ ଦେଇଛି, ଆଉ ଝୁଡ଼ଙ୍ଗ ଆଳୁକୁ ତରକାରୀ ନା ଏଇଟା କ'ଣ ବେସ ଜିରା ସୋରିଷ ଦେଇକି କରିଛି, ଯେଉଁ ବେସର ନା କ'ଣ ସେଇଟା ରାଇ କୁହନ୍ତି, ମୁଁ ତ ଜାଣିନି। ଯଦି ଆପଣମାନେ କିଏ ଜାଣିଥିବେ ମୋତେ ନିହାତି କମେଣ୍ଟ କରିବେ। ଆଉ ଚିକେନ୍ ପାଇଁ ପଇସା ଦେଇଦେଲି, ଚିକେନ୍ ଆସିଲେ ଚିକେନ୍ କରିବି। ତ ଏବେ ଟିକେ ଫ୍ରି ଥିଲେ ମୁଁ ଯାଉଛି ଗୋଟେ ଭିଡ଼ିଓ ବନେଇଦେବି। ତ 2-4 ଦିନ ହେବ କିଛି ବି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ ଆଉ କ'ଣ କହିବି, ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଠି ମୁଁ କହିଥିଲି ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବଥା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବି ଲାଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ ଭିଡ଼ିଓ। ଏଠି ଆପଣମାନେ ଦେଖିପାରୁଥିବେ ଉପରେ ଏଠି ଭାତ ବସିଛି, ଉପରେ ଝୁଡ଼ଙ୍ଗଟାକୁ କହୁଥିଲି ଜିରା ସୋରିଷ ଦେଇ କରିଛି, ତ ଆକୁ ବି ମଧ୍ୟ ବସେଇ ସାରିଛି, ତ ଇଏ ବି ହେଇଆସିଲାଣି। ହେଇସାରିଲା ପରେ ଚିକେନ୍ ଆସିଲେ କରିବା ଆଉ। ତ ଆପଣମାନଙ୍କୁ ମୁଁ ଚିକେନ୍ କେମିତି କରୁଛି ତ ଆପଣମାନଙ୍କୁ ଚିକେନ୍ କଲାବେଳେ ଭିଡ଼ିଓ କରିକି ଦେଖେଇବି। ଆପଣମାନେ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ଅଙ୍ଗନବାଡ଼ି ଯିବନି ବୋଲି କହୁଛି ମୁଁ ଏ ଡ୍ରେସ୍ଟା ପିନ୍ଧିକି ଯିବିନି, କାଲି ଏଇଟା ମିଳିଲା ଆଣିଲା କହୁଛି ଏଇଟା ମୁଁ ପିନ୍ଧିକି ଯିବିନି, କହୁଛି ମୁଁ ଦେଟା ଏଇଟା ପିନ୍ଧିବି ତାହେଲେ ଯିବିନି। ତାକୁ ଡାକୁଛି ଜମା ଆସୁନି ଏପଟେ ଏମିତି ବସିଛି, ଆସୁନୁ ଝିଅ 10:00 ହେଲାଣି, ଯିବୁନି କି କାହିଁକି ବାଡ଼ି ଆଡ଼େଇବିନୁ, ବାଡ଼ିଟା ନ ଆଡ଼ିଲେ ହବନି ଆଉ, ବେଗି ଆସେ, ସବୁ ପିଲା ଗଲେଣି ହେରି। ଖାଇଦେ ଚକୋଲେଟ୍ ଖାଇଦେ, ଏଇ ବାଡ଼ି ନହେଲେ ବାଡ଼େଇବି ଝିଅ, ସୁନ୍ଦରୀର ମୁହଁ ଟିକେ ଦେଖନ୍ତୁ ମୋ ଝିଅ। ଆଇଲୁ ଆସୁନୁ ଡେରି ହେଲାଣି, ବାଡ଼ି ବାଡ଼ି ଯାଇନି ବାଡ଼େଇ ବାଡ଼ିଲେ ଖଟରେ ପକାନି ଝିଅ, ପିମ୍ପୁଡ଼ି ହବ, ପିମ୍ପୁଡ଼ି କାଣ ସବୁ ଦେଖି ଦେଖି ଆସ ଆସ କେମିତି ହଉ ସେଟା ପୁରା ଦୁଷ୍ଟଟା ଦେଖ, ତୁ ଦେଖ ଚୁଟି କୁଣ୍ଡା ହେଇନି କେତେବେଳେ ଯିବ, ମୁଁ ତୁ ଯାହା ଯା ଗଲେ ଯା ନହେଲେ ମୁଁ ଯାଉଛି। ତ ଏଇଠି ମୁଁ ଆପଣମାନଙ୍କୁ କହିଥିଲି କି ଚିକେନ୍ କଲାବେଳେ ଭିଡ଼ିଓ କରିକି ଦେଖେଇବି, ତ ଆପଣମାନେ ଦେଖିପାରୁଥିବେ ଆଳୁକୁ ମୁଁ କାଟିକି ଭଲ ଭାବରେ ଭାଜିକି ରଖିଦେଇଛି, ଏପଟେ ମଧ୍ୟ ଚିକେନ୍କୁ ଧୋଇକି ଲୁଣଟା ହେଇ ତେଲରେ ଗୋଳେଇ ରଖିଦେଇଛି, ଏପଟେ ପିଆଜ ଆଉ ଟମାଟୋକୁ ମଧ୍ୟ କାଟିକି ରଖିଦେଇଛି, ଏପଟେ ଅଦା ରସୁଣକୁ ଗ୍ରାଇଣ୍ଡିଂ କରିକି ରଖିଦେଇଛି। ତାଉ ଡେରି ନକରି ଚାଲନ୍ତୁ ଏବେ ଚିକେନ୍ କେମିତି କରୁଛି ଦେଖିବା। ତ ଏବେ ଏଇଠି କଡ଼େଇ ବସେଇ ସାରିଛି, କଡ଼େଇ ତାତି ସାରିଲା ପରେ ସେଥିରେ ମୁଁ କିଛି ତେଲ ପକେଇ ଦେଇଛି, ତେଲକୁ ପୁରା ଭଲ ଭାବରେ ଗରମ ହେବାକୁ ଛାଡ଼ିଦା, ଗରମ ହେଇସାରିଲା ପରେ ସେଥିରେ ମୁଁ ରଖି କାଟିକି ରଖିଦିଆ କଟା ପିଆଜକୁ ଏବେ ପକେଇଲି, ପକେଇ ସବୁ ଦିଅ ପକେଇ ସାରିଲା ପରେ ପିଆଜକୁ ଭଲ ଭାବରେ ଏପଟ ସେପଟ କରିକି ଭାଜିବେ, ପୁରା ମାନେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଯଦି ଆପଣ ମଧ୍ୟ ଚାହିଁବେ ସେଥିରେ ଲୁଣ ଟିକିଏ ପକେଇଦେବେ, ମାନେ ଶୀଘ୍ର ପିଆଜଟା ସିଝି ହେଇକି ଲାଲ ହେଇଯିବ, ଲାଲ ହେଲା ବେଗି ହେଇଯାଏ, କାରଣ ଦେଖିବାଥିବେ ପିଆଜ ଏବେ ଅଳ୍ପ ଟିକିଏ ଟିକିଏ ଲାଲ ପଡ଼ି ଆସୁଛି, ଆହୁରି ପୁରା ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଏବେ ଲାଲ ହେଇ ଆସିଲାଣି, ପୁରା ଭଲ ଭାବରେ ପୁରା ଲାଲ ହେଇ ଆସିଲାଣି, ତ ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା, ଅଦା ରସୁଣକୁ ପକେଇଦେବା, ପକେଇକି ପୁରା ଚାରିଆଡ଼ୁ ଚାରିପଟୁ ଭଲ ଭାବରେ ମସଲାକୁ କଷେଇବା, ନହେଲେ ମସଲା ପୋଡ଼ିଯିବ, ପୋଡ଼ିଗଲେ ଜମା ବି ଟେଷ୍ଟ ଲାଗିବନି, ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍ ହେବ। ତ ଆପଣ ଟିକିଏ ଟିକିଏ ମଝିରେ ପାଣି ମଧ୍ୟ ଦେଉଥିବେ, ନହେଲେ ତଳପଟୁ ମସଲା ଲାଗିଯିବ,
ତ ଏମିତି ପାଣି ଦେଇଦେଇ କଷେଇବେ ମସଲାକୁ, ତ ପୁରାପୁରି ଭଲ ଭାବରେ କଷେଇବା। ତ ଏମିତି ମସଲାକୁ କଷେଇ ସାରିଲା ପରେ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମୁଁ ଅଳ୍ପ ଲୁଣ ପକାଇଛି କାହିଁକିନା ମୁଁ ଚିକେନରେ ଲୁଣକୁ ଡାଇ ଆଗ କରି ଦେଇଥିଲି, ତ ଏବେ ସେଥିରେ ମୁଁ ଡାଇ ପକାଇକି ଭଲ ଭାବରେ ପଡ଼ତେ ପଡ଼ କରି କଷେଇବେ। ତ ଏବେ ତ କାହିଁକିନା ସାଇଡ଼୍ ଆଉ ଟିକେ ମସଲା ଲାଗି ଆସୁଛି ନା, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ କଷଉଛି। ତ ଏବେ ସେଥିରେ ମୁଁ ଜିରା ପାଉଡ଼ର ପକାଇଲି, ତ ଏବେ ତାପରେ ଧନିଆ ପାଉଡ଼ର ପକାଇଲି। ତ ଧନିଆ ଜିରା ଆଉ ଧନିଆ ପାଉଡ଼ର ପକାଇ ଆହୁରି ଆଉ ଥରେ ଭଲ ଭାବରେ ଚାରିପଟକୁ ମସଲାକୁ କଷେଇବେ। ତ ଏବେ ଚିକେନ୍ ମସଲାକୁ ପକାଇଲି, ତ ଚିକେନ୍ ମସଲା ପକାଇଲା ପରେ ଏଥିରେ ଲଙ୍କା ପାଉଡ଼ର ପକାଉଛି। ଆପଣ ଯେତିକି ରାଗ ଖାଇବେ ତାକୁ ଯାଇକି ଆପଣ ଅନ୍ୟ ଲଙ୍କା ପକାଇବେ। ତ ପାଣି ଟିକିଏ ଟିକିଏ ଦେଇ ମସଲାକୁ ମୁଁ ପୁରାପୁରି ଭଲ ଭାବରେ କଷଉଛି। ତ ଆପଣମାନେ ଦେଖିପାରୁଥିବେ ତା ମସଲାର କଲର୍ଟା ପୁରା କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ମସଲା ଏବେ କଷେଇ ସାରିଲା ପରେ ଏବେ ସେଥିରେ ମୁଁ ଟମାଟୋକୁ ପକାଇଦେଲି। ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ପୁଣି ମସଲାକୁ ଭଲ ଭାବରେ କଷେଇବେ। ତ ଆପଣମାନେ ଦେଖିପାରୁଥିବେ ମସଲାର କଲର୍ଟା କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏବେ ଟମାଟୋ ମଧ୍ୟ ସଫ୍ଟ ହେଇ ଆସିଲାଣି, ତ ଆଉ ଟିକିଏ ସମୟ ମାନେ ମସଲାକୁ କଷେଇଦେବା। କଷେଇ ସାରିକି ସେଥିରେ ମାନେ ଯେଉଁ ଏବେ ଟିକିଏ ମୁଁ ପାଣି ଦେଲି, କାହିଁକିନା ମସଲାଗୁଡ଼ା ଟିକିଏ ଟିକିଏ ଲାଗି ଲାଗି ଯାଉଛି ନା, ନହେଲେ ପୋଡ଼ିଯିବ, ତ ସେଥିପାଇଁ ପାଣି ଟିକିଏ ଟିକିଏ ଦେଇକି ହିଁ ମସଲାକୁ କଷିବା। ତ ଏବେ ମୁଁ ସେଥିରେ ଆଳୁକୁ ଯେଉଁ ହାଲକା ଭାଜିକି ଆଗୁଆ ରଖିଥିଲି, ତ ଏବେ ସେସବୁକୁ ମୁଁ ପକାଇଦେଲି ମସଲାରେ। ପକାଇକି ମାନେ ଭଲ ଭାବରେ ଆଳୁକୁ ମସଲା ସହିତ କଷେଇବେ। ତ ଦେଖିପାରୁଥିବେ ମସଲା ଏବେ ପୁରା କଷି ଆସିଲାଣି, କାହିଁକିନା ମସଲାରୁ ଏବେ ଦେଖିପାରୁଥିବେ ଆପଣମାନେ ତେଲ କେମିତି ବାହାରୁଛି। ତ ଯେତେବେଳେ ମସଲାରୁ ତେଲ ବାହାରେ ଜାଣିବେ ଯେ ମସଲା ପୁରା କଷି ହେଇଗଲା। ତ ଏବେ ସେଥିରେ ମୁଁ ଚିକେନ୍କୁ ପକାଇବି, ତ ଚିକେନ୍କୁ ପକାଇକି ଚିକେନ୍କୁ ମସଲା ସହିତ କଷେଇବା। ତ ଏଇଠି ମୁଁ କିଛି ସମୟ ପାଇଁ କଭର୍ ମଧ୍ୟ କରିଦେଇଥିଲି, କଭର୍ କରିକି ଢାଙ୍କୁଣୀ କାଢ଼ିକି ଦେଖିଲେ କାଢ଼ିକି ଦେଖିସାରିଲା ପରେ ଆପଣମାନେ ଦେଖିପାରୁଥିବେ ମାନେ ପ୍ରାୟ ଅଧା ଅଧି ମଧ୍ୟ ହେଇ ଆସିଲାଣି। ତ ଆଉ ଟିକିଏ ଭଲ ଭାବରେ କଷେଇ ଦେବା, କଷେଇ ସାରିକି ଦେଖିବା ଆଉ କେମିତି କ'ଣ ହେଉଛି ଆଉ। ତ ଏବେ ଦେଖିପାରୁଥିବେ ମାନେ ପୁରା ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଦେଖିପାରୁଥିବେ ପୁରା ତେଲ ବାହାରି ସାରିଲା ନା, ତ ଏବେ ହେଇଗଲାଣି। ତ ଏବେ ଆମେ ସେଥିରେ ପାଣି ଦେବା, ତ ଆପଣ ଯେତିକି ଚାହିଁବେ ସେତିକି, ଆପଣ ଯଦି ଯେତିକି ଚାହିଁବେ ଝୋଳ ରଖିବା ତ ସେଇ ଅନୁସାରେ ହିଁ ପାଣି ଦେବେ। ତ ଦେଖିପାରୁଥିବେ ମୁଁ ଏବେ ପାଣି ଦେଇଦେଲି, ପାଣି ଦେଇକି ଟିକିଏ ପ୍ରେସର୍ କରିକି ଘାଣ୍ଟିଦେବେ, ଘାଣ୍ଟି ସାରିକି ତାକୁ କଭର୍ କରିଦେବେ ମାନେ ପୁରା ଫୁଟିବାକୁ ଛାଡ଼ିଦେବେ। ତ ଆପଣମାନେ ଦେଖିପାରୁଥିବେ ପୁରା ଭଲ ଭାବରେ ଝୋଳ ପୁରା ଫୁଟି ଆସିଲାଣି। ତ ଆପଣମାନଙ୍କୁ ମୋର ଚିକେନ୍ର ତରକାରୀ ରେସିପି କେମିତି ଲାଗିଲା ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ଆପଣମାନେ କେମିତି ବି ବନାନ୍ତି। ତ ଏଇଠି ମୁଁ ଖାଇବାକୁ ବସିଥିଲି, ଖାଇବାକୁ କ'ଣ ହେଇଛି ଆପଣମାନଙ୍କୁ ଆପଣମାନେ ଦେଖିପାରୁଥିବେ ଭାତ ଚିକେନ୍ ତରକାରୀ, ଆଉ ସେପଟେ ହେଉଛି ଝୁଡ଼ଙ୍ଗ ଆଳୁ ଯେଉଁ ଜିରା ସୋରିଷ ବେସ ଦେଇ କରିଥିଲି। ତାପରେ ମୁଁ ଯାଉଛି ଖାଇଦେବି ପ୍ରବଳ ଭୋକ, ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ କଥା ହେବି। ତ ମୁଁ ଏବେ ଖାଇପିଇ ସାରିକି ଆସିକି ବସିଛି, ତ ଆପଣମାନେ ସମସ୍ତେ ଖାଇପାରିବେନି ନା,
ଭାବୁଛି ତ ଖାଇଦେବେ କେଜାଣି, ମୁଁ ଜାଣିନି ଆପଣମାନେ ଖାଇବେନି କି ନ ଖାଇବେନି, କାହିଁକିନା ଏଇ ଭିଡ଼ିଓଟା କେତେବେଳେ ପୋଷ୍ଟ ହେବ ଆପଣମାନଙ୍କ ପାଖରେ କେତେବେଳେ ପହଞ୍ଚିଯିବ, ଆପଣମାନେ କେତେବେଳେ ଦେଖିବେ ତ ସେତେବେଳେ ଆପଣମାନେ ହୁଏତ ଖାଇଥିବେ କି ନ ଖାଇଥିବେ, ତ ସେଇଥିପାଇଁ ମୁଁ କହିଲି କି କେଜାଣି ମୁଁ ଜାଣିନି, ଯଦି ବି ଖାଇଦିଏ ଭଲ କଥା, ଯଦି ନ ଖାଇଦିଏ ତାହେଲେ ଖାଇଦେବେ ଯାଇକି ଆଉ, ତ ଆଉ କ'ଣ କହିବି ଯେ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗେ ଦେଖିବେ, ଭଲ ନ ଲାଗିଲେ ବି ଦେଖିବେ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠୁ ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର। ଆଉ ହଁ, ଲାଇକ୍ କମେଣ୍ଟ ସେୟାର ଟିକେ କରିଦେବେ, ଆଉ ଯଦି ଭଲ ଲାଗେ ବି କରିବେ, ଭଲ ନ ଲାଗିଲେ ବି କରିବେ, ଆଉ ହଁ ସବସ୍କ୍ରାଇବ୍ଟା ନିହାତି କରିବେ।